ଜୁହାର ଶ୍ରୋତା ବନ୍ଧୁ, ରେଡ଼ିଓ ଜୁହାର 90.0 ଏଫ୍ଏମ୍ର ଅତି ଲୋକପ୍ରିୟ ସୂଚନା ଭିତ୍ତିକ କାର୍ଯ୍ୟକ୍ରମ ହାତୀ ସମ୍ପର୍କିତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁମି। ଏହି ସୂଚନାଟି କେନ୍ଦୁଝର ବନ ବିଭାଗଙ୍କ ଦ୍ୱାରା ଜନହିତରେ ଜାରି। ଆଜି ତାରିଖ 24 ମାର୍ଚ୍ଚ 2026। ଆସନ୍ତୁ ଜାଣିବା ଆମ ଅଞ୍ଚଳରେ ହାତୀ ଆଜି କେଉଁଠି ଅଛନ୍ତି। ଚମ୍ପୁଆ ବନାଞ୍ଚଳର ବାଲିବନ୍ଧ ସେକ୍ସନର ନାଉପାଣି, କାଞ୍ଜିପାଣି, ସାନହୁଣ୍ଡଳା, ଦେଉଝର ଗ୍ରାମ ନିକଟରେ 16ଟି ହାତୀ। ବାମବାରୀ ସେକ୍ସନର ଚଡ଼କମରା, ପଳସା, କୁଳିପଶି, ନମିରା, ଉଚ୍ଚବାଲି, ବିପ୍ଲଟ ଗ୍ରାମ ନିକଟରେ 10ଟି ହାତୀ। ଉଖୁଣ୍ଡା ସେକ୍ସନର ରେଙ୍ଗାଳବେଡ଼ା, କେମୁଡ଼ିହା, ପଦମପୁର, ମାଳିପଶି, ରରୁଆଁଗୁଡ଼ା ଗ୍ରାମ ନିକଟରେ 2ଟି ହାତୀ। ଭୂୟାଁ ଜୁଆଙ୍ଗପୀଢ଼ ବାଉଁଶପାଳ ବନାଞ୍ଚଳର କାଞ୍ଜିପାଣି ସେକ୍ସନର ଗନାସିକା, ଜନ୍ତାରୀ, ଶିଙ୍କୁଳାପଦା, ଚମ୍ପେଇ, ରାଇଡିହା ଗ୍ରାମ ନିକଟରେ 19ଟି ହାତୀ। ତେଲକୋଇ ବନାଞ୍ଚଳର ତେଲକୋଇ ସେକ୍ସନର ଗୋଳାବନ୍ଧ, ସିରିଆବାହାଳ, ଲୋକନାଥପୁର, ଛାମୁଣ୍ଡା ଗ୍ରାମ ନିକଟରେ 3ଟି ହାତୀ। ବିମଳା ସେକ୍ସନର ବନ୍ଧା, ଅଲୁଣି, ବାଲିଯୋଡ଼ି, କୃଷ୍ଣପୁର ଗ୍ରାମ ନିକଟରେ 16ଟି ହାତୀ। ଘଟଗାଁ ବନାଞ୍ଚଳର ଦେଓବନ୍ଦ ସେକ୍ସନର ଗୈଳମୁଣ୍ଡ, ରଘୁବେଡ଼ା, ଅସନବାହାଳି, ପଟାବାରୀ, କୁଲାଡେରା ଗ୍ରାମ ନିକଟରେ 7ଟି ହାତୀ। ଘଟଗାଁ ସେକ୍ସନର ବାଲିଯୋଡ଼ି, ଦୁଃଖାବାହାଳି, ଅର୍ଜୁନବିଲା, ମେଲାଣ ଗ୍ରାମ ନିକଟରେ 3ଟି ହାତୀ। କେନ୍ଦୁଝର ବନାଞ୍ଚଳର ଜଙ୍ଘିରା ସେକ୍ସନର କପତଡିହା, ବରାହଗଡ଼, ଜାମୁଡିହା, ଖଜୁରୀବାଣୀ, ଖୁଣ୍ଟମରା ଗ୍ରାମ ନିକଟରେ 14ଟି ହାତୀ। ନରଣପୁର ସେକ୍ସନର ନୁନଝରଣ, ରଘୁନାଥପୁର, ଢେଙ୍କିକୋଟ, ତାଳପଦା ଗ୍ରାମ ନିକଟରେ ଗୋଟିଏ ହାତୀ। ଏଣୁ ଏହି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରୁଅଛୁ କି ଦୟାକରି ରାତିରେ ଘରୁ ଏକୁଟିଆ ବାହାରନ୍ତୁ ନାହିଁ। ହାତୀକୁ ଘଉଡ଼ାଇବା ପାଇଁ ବାଣ ଫୁଟାନ୍ତୁ ନାହିଁ କିମ୍ବା ପଥର ଟେକା ଫୋପାଡ଼ନ୍ତୁ ନାହିଁ କିମ୍ବା ଅଯଥାରେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ। ଅବୈଧ ଭାବରେ ବିଦ୍ୟୁତ୍ ତାର ଝୁଲି ପଡ଼ିଥିବା ତାର ବିଛାଇ ବନ୍ୟଜନ୍ତୁ ଶିକାର ଓ ହାତୀ ସମ୍ପର୍କିତ ଖବର ବନ କର୍ମଚାରୀ, ଗାଁ ଗଜସାଥୀ ଓ ବନ ସୁରକ୍ଷା ସମିତିର କର୍ମୀମାନଙ୍କୁ ଦିଅନ୍ତୁ ଓ ସହଯୋଗ କରନ୍ତୁ। ଏହି ସମ୍ପର୍କିତ ଖବର କେନ୍ଦୁଝର ବନଖଣ୍ଡ ଅଧିକାରୀଙ୍କ ନିୟନ୍ତ୍ରଣୀୟ କକ୍ଷର ମୋବାଇଲ ନମ୍ବର 6370592099 ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ତେବେ ଆଜିର ହାତୀ ସମ୍ପର୍କିତ ଖବରକୁ ଏଇଠି ରଖୁଛି।